ହ୍ୟାଲୋ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ଆମେମାନେ ବନେଇବା ପନିର ପରଟା, ଯେଉଁଟାକି ବହୁତ ଇଜି ଆଉ ବହୁତ ଟେଷ୍ଟି। ମୁଁ ଅଟା ନେଇଥିଲି, ଅଟାରେ ଅଳ୍ପ ଲୁଣ ପକାଇକି ତାକୁ ଚକଡ଼ି ଦେବି। ଚକଡ଼ିକି 10-15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବି। ଦେଖନ୍ତୁ ଏବେ ଆମର ହେଇଗଲାଣି ଅଟା ଚକଟା ରେଡ଼ି। ତାକୁ ଆମେ 10-15 ମିନିଟ୍ ଯାକେ ଘୋଡ଼େଇକି ରଖିଦେବା। ଆମେ ଷ୍ଟପିଂ ଦେବା, ଯେଉଁ ପନିର ସେଇଟା ରେଡ଼ି କରିବା। ଛୋଟ ଛୋଟକି କାଟିଦେବା ପିଆଜ, ସେଥିରେ ମୁଁ ପନିର ଗ୍ରିଟ୍ କରି ରଖିଦେଇଥିଲି। ଆପଣ ଚାହିଁଲେ ଗ୍ରିଟ୍ ଯଦି ନ କରିବେ ହାତରେ ବି ଚକଡ଼ି ପାରିବେ। ମୁଁ ତା ଦେହରେ ଲଙ୍କା ଗୁଣ୍ଡ ପକାଇଲି, ସ୍ୱାଦ ଅନୁସାରେ ଲୁଣ ପକାଇଲି। ଆପଣ ଚାହିଁଲେ ତା ଦେହରେ ଧନିଆ ପତ୍ର ବା କଞ୍ଚା ଲଙ୍କା ବି ଆଡ଼୍ କରିପାରିବେ। ତାକୁ ଆମେ ଗୋଳେଇ ଦେବା। ଏବେ ଆମର ପନିର ଷ୍ଟଫିଂ ହେଇଗଲା ରେଡ଼ି। ଦେଖନ୍ତୁ ଅଟାରୁ ଗୁଳା କରିକି ଆଣିବା, ପୁରୀ ସାଇଜ୍ର ପ୍ରଥମେ ବେଲି ଦେବା, ତା ଦେହରେ ସେ ଷ୍ଟଫିଂକୁ ଦେଇଦେବା, ପୁଣି ତାକୁ ଗୋଲ କରି ବେଲି ଦେବା। ଏବେ ଆମର ବେଲିବା ହେଇଗଲା ରେଡ଼ି, ତାକୁ ଆମେ ଭାଜିବା। ଦେଖନ୍ତୁ thank you।
ଆମର ପନିର ପରଟା ହେଇଗଲା ରେଡ଼ି। ଥ୍ୟାଙ୍କସ୍ ଫର୍ ୱାଚିଂ, ଡୁ ଲାଇକ୍ ଶେୟାର ଆଣ୍ଡ ସବସ୍କ୍ରାଇବ୍ ମାଇ ଚ୍ୟାନେଲ। ଥ୍ୟାଙ୍କ ୟୁ, ବାଏ।